ଏବେବି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯାହାକି ଆଜି ସୁନା ଦର ବହୁତ ହ୍ରାସ ଘଟିଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦର ଆଜି ଦେଖିବା ଆଜି ବହୁତ ହ୍ରାସ ଘଟିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ତା ଛଡ଼ା ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ 22 କ୍ୟାରେଟ୍ ଗୋଲ୍ଡ ଟୁଡ଼େ ଆଜିର 1 ଗ୍ରାମ ରହିଛି 4,677 ଟଙ୍କା। ସେହିଭଳି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି 1 ଗ୍ରାମ ପିଛା ଆଜି 30 ଟଙ୍କା କମିଛି। ତ ସେହିଭଳି ଭାବେ 8 ଗ୍ରାମକୁ ରହିଛି ଆଜି 37,416 ଟଙ୍କା। ସେହିଭଳି 8 ଗ୍ରାମ ପିଛା ଆଜି 200 ଟଙ୍କା କମିଛି ଏବଂ 10 ଗ୍ରାମକୁ ରହିଛି ଆଜି 46,770 ଟଙ୍କା। ସେହିଭଳି 10 ଗ୍ରାମ ପିଛା ଆଜି 400 ଟଙ୍କା କମିଛି ଏବଂ 100 ଗ୍ରାମ ପିଛା ରହିଛି ଆଜି 4,67,700 ଟଙ୍କା। ସେହିଭଳି 100 ଗ୍ରାମ ପିଛା ଆଜି 2,000 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡ଼େ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡ଼େ ଆଜିର 1 ଗ୍ରାମକୁ ରହିଛି 4,900 ଟଙ୍କା। ସେହିଭଳି 1 ଗ୍ରାମ ପିଛା ଆଜି 45 ଟଙ୍କା କମିଛି ଏବଂ 8 ଗ୍ରାମକୁ ରହିଛି ଆଜି 39,200 ଟଙ୍କା। ସେହିଭଳି 8 ଗ୍ରାମ ପିଛା ଆଜି 220 ଟଙ୍କା କମିଛି ଏବଂ 10 ଗ୍ରାମକୁ ରହିଛି ଆଜି 49,000। ସେହିଭଳି 10 ଗ୍ରାମ ପିଛା ଆଜି 500 ଟଙ୍କା କମିଛି ଏବଂ 100 ଗ୍ରାମ ପିଛା ରହିଛି ଆଜି 4,90,000। ସେହିଭଳି 100 ଗ୍ରାମ ପିଛା ଆଜି 2,200 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡ଼େ ଆଜିର ନୂଆ ରେଟ୍। ତ ଏଭଳି ଭାବେ ସୁନା ରେଟ୍ ଆଗକୁ କେତେ କମିବ କେତେ ବଢ଼ିବ ସବୁକିଛି ଡିଟେଲ୍ସ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।